ପିଲାମାନେ କବିତା ବଡ଼ପଣର ଦ୍ୱିତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ଆମେ ଦେଖିଥିଲେ ଯେ କବି ରାଧାନାଥ ରାୟ କିଭଳି ଭାବରେ ତଥାକଥିତ ରାଜନ୍ୟ ଗୋଷ୍ଠୀ, ଜମିଦାର ଗୋଷ୍ଠୀ ତଥା ଇଂରେଜ ସରକାରଙ୍କର ପଦଲେହନ କରୁଥିବା ବ୍ୟକ୍ତିବିଶେଷଙ୍କୁ ବ୍ୟଙ୍ଗ କରିଛନ୍ତି, ବିଦ୍ରୂପ କରିଛନ୍ତି, ତାତ୍ସଲ୍ୟ କରିଛନ୍ତି। କାରଣ ନିର୍ମମ ବିଦେଶୀ ସର୍ବସ୍ୱୀ ନୀତିକୁ ଆପଣେଇ ନିଜର ପ୍ରଜାମାନଙ୍କୁ ବନ୍ଧୁକ ମୁନରେ ଭୟ ଦେଖାଇ ନିଜର ଗନ୍ତାଘରକୁ ସର୍ବସ୍ୱ ମନେକରି ଦୁଃଖୀ ରଙ୍କି ଏବଂ ଅରକ୍ଷିତମାନଙ୍କୁ ଅତ୍ୟନ୍ତ ନିର୍ମମ କଷ୍ଟ ଦେଇ ସେମାନଙ୍କର ଝାଳ ବୁହା ଧନ ବା ଝାଳ ଅର୍ଜିତ ଧନକୁ ନେଇ ବିଦେଶୀମାନଙ୍କୁ ସମର୍ପି ଦେଇଛନ୍ତି, ଯାହାକି କବିଙ୍କୁ ଅତ୍ୟନ୍ତ ଭାବରେ ମର୍ମାହିତ କରିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। କବି କ'ଣ ଆଉ କହୁଛନ୍ତି ନା, ବିପଦର ବେତ ଖାଇ ଏମାନେ ଚେତିଲେ ନାହିଁ ଏବଂ କ'ଣ କଲେ ନା, ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧିକି ମନାସି, ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବ ଲାଗି ମାନଖାନା। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରତ୍ୟାଶୀ ଅର୍ଥ ଆଶାୟୀ, ପାପ ଦ୍ରବିଣ ପ୍ରତ୍ୟାଶୀ ଅର୍ଥାତ୍ ପାପରେ ଦ୍ରବୀଭୂତ ଧନ ବା ପାପରେ ଅର୍ଜିତ ଧନ। ସବୁବେଳେ ତୁମେ ସେଇ ପାପ ଅର୍ଜିତ ଧନ ନିମନ୍ତେ ଆଶାୟୀ ହେଇକି ରହିଲ, ଇଚ୍ଛା ପ୍ରକାଶ କଲ। ପ୍ରଜା ମଧ୍ୟେ ପାପ ବୃଦ୍ଧିକି ମନାସି, କିଭଳି ଭାବରେ ପ୍ରଜାଙ୍କ ଉପରେ ପ୍ରଜାଙ୍କ ମଧ୍ୟରେ ତୁମର ସେଇ ପାପ ଦ୍ରବୀଭୂତ ଧନକୁ ପାଇବା ନିମନ୍ତେ ସେଇ ପାପକୁ ବୃଦ୍ଧି କରିବାକୁ ଲାଗିଲ। ମନାସିବା ଅର୍ଥ ଇଚ୍ଛା ପ୍ରକାଶ କରିବା, ନିଜ ମାନସିକତାରେ ତାହାକୁ ଆହୁରି ବହୁଗୁଣିତ କରିବା। ତେଣୁ କିଭଳି ଭାବରେ ପାପ ବଢ଼ିବ ସେ କଥାକୁ ତୁମେ ଚିନ୍ତା କଲ। ପାପ ଅର୍ଜିତ ଧନକୁ କିଭଳି ତୁମେ ଅଧିକରୁ ଅଧିକ ସେମାନଙ୍କ ଠାରୁ ଶୋଷଣ କରିପାରିବ ସେ କଥାକୁ ତୁମେ ଚିନ୍ତା କଲ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ରହିଥାଅ ଟାକି, ଟାକି ଅର୍ଥାତ୍ ଅପେକ୍ଷା କରିବା ବା ଉତ୍ସୁକତାର ସହିତ ଅପେକ୍ଷା କରିବା। କ'ଣ ନା, କରି ଜରିମାନା, ଜରିମାନା ଅର୍ଥାତ୍ ଜରିମାନା ବା ଯାହାକୁ ତୁମେ ଟିକସ ବୋଲି କହୁଛ। କିଭଳି ଭାବରେ ପ୍ରଜାଙ୍କ ଉପରେ ଅଧିକରୁ ଅଧିକ ଟିକସ ଲଦି ଦେଇ, ଜୋରିମାନା ଲଦି ଦେଇ ଆଦାୟ କରି ଜୋରିମାନାକୁ ନିଜର ମାଲଖାନା ଅର୍ଥାତ୍ ଅର୍ଥାଗାର ବା ନିଜର ଯେଉଁ ଗନ୍ତାଘର ଅଛି ତାକୁ ସେଇମାନଙ୍କର ଯେଉଁ ଶ୍ରମ ଅର୍ଜିତ ଧନକୁ ନେଇ ତୁମର ଗନ୍ତାଘର ବା ମାଲଖାନାକୁ ପୂର୍ଣ୍ଣ କରିବା ଲାଗି ସବୁବେଳେ ତୁମେ ଟାକିକି ରହିଥାଅ। ଧନର ଲାଳସା ଜାଗ୍ରତେ ସୋପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଏବଂ ସବୁବେଳେ ଶୟନେ ସ୍ୱପନେ, ଜାଗରଣେ ଜାଗ୍ରତରେ ଏବଂ ସ୍ୱପ୍ନରେ ସବୁବେଳେ ତୁମର ସେଇ ଲାଳସା ରହିଲା, ସେଇ ଇଚ୍ଛା ରହିଲା। କେଉଁ ଲାଳସା ନା, ଧନର ଲାଳସା। କେମିତି ନିଜର ଗନ୍ତାଘରକୁ ଆହୁରି ଧନରେ ବଢ଼େଇବ, ଆହୁରି ଧନର ବୃଦ୍ଧି କରେଇବ, ସେଇ ଲାଳସା ତୁମର ସବୁବେଳେ ରହିଲା ତୁମ ଚେତନରେ ଏବଂ ତୁମ ଅବଚେତନରେ, ତୁମ ଜାଗ୍ରତରେ ଏବଂ ତୁମ ସ୍ୱପ୍ନରେ। ଧନ ବିନୁ ନାହିଁ ଆନ ଚିନ୍ତା ମନେ, ଧନ ବିନା ତୁମର ଆଉ କୌଣସି ଚିନ୍ତା ତୁମ ମନ ଭିତରେ ଆଉ ନାହିଁ। କେବଳ ଏକମାତ୍ର ଧନ ତୁମର ସର୍ବସ୍ୱ ପାଲଟି ଯାଇଛି। କିଭଳି ଭାବରେ ତୁମେ ତୁମର ଅର୍ଥାଗାରକୁ ସେଇ ଧନରେ କ'ଣ କରିବ ନା, ଭର୍ତ୍ତି କରିବ। ଧନର ସାଫଲ୍ୟ ସୁବେୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। କବି କହୁଛନ୍ତି ଧନର ସାଫଲ୍ୟ ସୁବୟ କେବଳ, ସୁବ୍ୟୟ, ବ୍ୟୟ ଅର୍ଥ ହେଉଛି କ'ଣ କରିବା ନା, ଖର୍ଚ୍ଚ କରିବା। ତେଣୁ ସାଫଲ୍ୟ ଅର୍ଥ ହେଉଛି ସଫଳତା। ଧନର ସଫଳତା ହେଉଛି ଉତ୍ତମ ଖର୍ଚ୍ଚ କରିବା ବା ଉତ୍ତମ ଭାବରେ ବ୍ୟୟ କରିବା। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ତେଣୁ ସେ ଧନକୁ ଖାଲି ଜଗିକି ବସିଲେ ଯକ୍ଷ ଭଳି କିଛି ଲାଭ ନାହିଁ, କିଛି ଫଳ ମିଳିବ ନାହିଁ। ଯକ୍ଷ ହେଉଛି କିଏ ନା, କୁବେରର ଧନାଗାରକୁ ଜଗି ରହିଥିବା ଏକ ଉପଦେବତା ବା କୁବେରର ଧନାଗାରର ଜଗୁଆଳି, ଯାହାକୁ ଆମେ ଯକ୍ଷ ବୋଲି କହୁ। ତେଣୁ ଯକ୍ଷ ଭଳି ଧନକୁ ଜଗି ରହି ଲାଭ କିଛି ନାହିଁ। ତାର କୌଣସି ପୂର୍ଣ୍ଣତା ବା ସାର୍ଥକତା ତୁମେ ଲାଭ କରିପାରିବ ନାହିଁ। କାରଣ ସେ ଧନର ସଫଳତା ସେଇଠି ଯଦି ତାକୁ ତୁମେ ଉତ୍ତମ ଭାବରେ ପ୍ରଜାଙ୍କର ଉନ୍ନତି ନିମନ୍ତେ ବିନିଯୋଗ କରିପାରିବ।
ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ତେଣୁ ମଞ୍ଚେ, ଏଠି ମଞ୍ଚ କଥା କୁହାଯାଉଛି, ଦୁନିଆର ରଙ୍ଗମଞ୍ଚ କଥା କୁହାଯାଉଛି। ଏ ମଞ୍ଚକୁ କେତେ ରାଜା ଆସିଛନ୍ତି, କେତେ ରଥୀ ମହାରଥୀ ସମସ୍ତେ ଆସିଛନ୍ତି। ତେଣୁ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଯାଇଛନ୍ତି। କେହି ଏହି ଧରାପୃଷ୍ଠରେ କ'ଣ ଅମରତ୍ୱ ପ୍ରାପ୍ତି ହେଇନାହାନ୍ତି। ତେଣୁ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଯାଇଛନ୍ତି। ତେଣୁ ଏହି କ୍ଷଣଭଙ୍ଗୁର ପୃଥିବୀ ଭିତରେ ଆମେ ସମସ୍ତେ କିଛି ନା କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଆସିଛେ ଏବଂ ଏହି ରଙ୍ଗମଞ୍ଚର ଖେଳ ସରିଗଲା ପରେ ପୁନର୍ବାର ଆମେ ପୁଣି ଚାଲିଯିବା। ତେଣୁ କବି କହୁଛନ୍ତି, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ତେଣୁ କିଏ ନେଇଗଲେ, କ'ଣ ସବୁ ଧନ? ଆମେ ମଲାବେଳେ କେବଳ 6 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେଣୁ ମଲାବେଳେ କେହି କିଛି ନେଇକି ଯିବେ ନାହିଁ। ତେଣୁ ଯିଏ ଆସିଛି ଯେମିତି ସେ ଯିବ ମଧ୍ୟ ଏକା ସେମିତି। ତେଣୁ ଏ ଗଚ୍ଛିତ ଧନର କୌଣସି ଲାଭ ନାହିଁ। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। କବି କହୁଛନ୍ତି କ'ଣ ନା, ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା। ତେଣୁ ତୁମେ ଯେଉଁ ନିଜର ଶ୍ରୀବୃଦ୍ଧି ନିମନ୍ତେ, ତୁମର ନିଜକୁ ବଡ଼ କରିବା ନିମନ୍ତେ ବିଭିନ୍ନ ପ୍ରକାର ସମୃଦ୍ଧିର ଯେଉଁ ସବୁ ଜିନିଷ ଗୁଡ଼ିକ ନିଜର କରିକି ରଖିଛ, ତାହା ପଛରେ ହିଁ ପଡ଼ିକି ରହିଛ। ତୁମେ ଯେତେ ହାତୀ ଘୋଡ଼ାର ସମୃଦ୍ଧି ବଢ଼େଇଲେ ମଧ୍ୟ ତାହା ସେମିତି ପଡ଼ିକି ରହିବ। ସେମିତି ସୁନା ରୂପା ସେମିତି ପଡ଼ିକି ରହିଥିବ। ଯାହା ପାଇଁ ତୁମର ମାଲଖାନା ବା ଅର୍ଥାଗାରକୁ ଆଜି ପୂର୍ଣ୍ଣ କରୁଛ, ସେ ସେମିତି ହିଁ ପଡ଼ିକି ରହିବ। ଗଲାବେଳେ ତାକୁ ଆମେ ମଧ୍ୟ ନେଇକି ଯିବା ନାହିଁ। କବି କହୁଛନ୍ତି, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ତୋଡ଼ା ଏଠି ହେଉଛି ସୁନା ରୂପା ଆଦି ଅର୍ଥରେ। ତେଣୁ ସେମିତି ତୁମ ପୂର୍ବଜମାନେ ମଧ୍ୟ ତାଙ୍କର କୁବେର ଭଣ୍ଡାର ଯେଉଁ ଗନ୍ତାଘର କରିକି ରଖିଥିଲେ, ତା ଭିତରେ ମଧ୍ୟ ସେମିତି ସୁନା ରୂପା ତାହା ମଧ୍ୟ ସେମିତି ପଡ଼ିକି ରହିଛି। ତାହା ମଧ୍ୟ ସେମାନେ ନେଇକି ଯାଇପାରି ନାହାନ୍ତି। ତେଣୁ ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ତେଣୁ ପଡ଼ିତ ରହିଲା ରତନେ ଭାସ୍ୱର, ଭାସ୍ୱର ଅର୍ଥ ଉଜ୍ଜଳ ହେବା ବା ଉଜ୍ଜଳି ଉଠିବା। ତେଣୁ ସେମିତି ସେମାନଙ୍କର ଗନ୍ତାଘର ମଧ୍ୟ ରତ୍ନରେ ଉଜ୍ଜଳି ଉଠୁଥିବା ଗନ୍ତାଘର, କୁବେର ଭଣ୍ଡାର ସମ ଗନ୍ତାଘର ମଧ୍ୟ ସେମିତି ପଡ଼ିକି ରହିଛି। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁ ସିକ୍ତ ଗଣ୍ଡ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ତେଣୁ କବି ଏଠି ତାଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କହୁଛନ୍ତି ଯେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, ଏଠି ସ୍କନ୍ଦର ଅର୍ଥ ବିଶ୍ୱ ବିଜୟୀ, ଗ୍ରୀକ୍ ବୀର ହେଉଛନ୍ତି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ସେ ଯେତେବେଳେ ସମଗ୍ର ବିଶ୍ୱକୁ ଜୟ କରି ଚିନ୍ତା କଲେ ଯେ ଧରାଖଣ୍ଡରେ, ଧରାଖଣ୍ଡ ଅର୍ଥ ପୃଥିବୀ ପୃଷ୍ଠରେ ବା ଭୂପୃଷ୍ଠରେ ଏମିତି ଆଉ କୌଣସି ଜାଗା ନାହିଁ ଯାହାକୁ ସେ ଜୟ କରିପାରିବେ। ତେଣୁ ଜିଣିବାକୁ ଅର୍ଥ ଜୟ କରିବା ଅର୍ଥରେ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁ ସିକ୍ତ ଗଣ୍ଡ। ଗଣ୍ଡ ଅର୍ଥ ଗାଲ, ସିକ୍ତ ଅର୍ଥ ଓଦା ହେବା, ଅଶ୍ରୁ ଅର୍ଥ ଲୁହ, ତା ଅର୍ଥାତ୍ ଲୁହରେ ଓଦା ହୋଇଥିବା ଗାଲ। ଯିଏ ନିଜର ନୟନାଶ୍ରୁ ବୋହିଦେଲେ ନିଜର ଗଣ୍ଡ ପ୍ରଦେଶରେ, ଯେ ଏ ସମଗ୍ର ଭୂପୃଷ୍ଠରେ ଏମିତି ଆଉ ଧରାଖଣ୍ଡ ଆଉ କେଉଁଠି ନାହିଁ ଯାହାକୁ ସେ ଜୟ କରିବେ। ତେଣୁ ସେ କ'ଣ ବାର୍ତ୍ତା ଦେଇକି ଗଲେ ସମଗ୍ର ବିଶ୍ୱକୁ? ସେ କହିଲେ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ଚିତ୍ତେ ଅର୍ଥ ମନ ବା ହୃଦୟରେ। ତେଣୁ ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର ଅର୍ଥାତ୍ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର କ'ଣ କହିକି ଯାଇଥିଲେ ତାହା ତୁମେମାନେ ଥରେ ହେଜ କର, ତୁମେମାନେ ଥରେ ତାକୁ ମନେ ପକାଅ, ତୁମେମାନେ ତାକୁ ଥରେ ମନ ଏବଂ ହୃଦୟରେ ଧାରଣ କର। କ'ଣ ସେ କହିଲେ? ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବେ ଯେବେ ମୋତେ କୋକେଇରେ କାଢ଼ି। ଦେଇଥିବ ତହିଁ ମୋସବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। କ'ଣ ସେ କହିଲେ ନା, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ଯେତେବେଳେ ଏ ପ୍ରାଣ ଏ ଶରୀରକୁ ଛାଡ଼ିକି ଚାଲିଯିବ, ଯେତେବେଳେ ଏ ଆତ୍ମା ଏ ଶରୀରକୁ ଛାଡ଼ିକି ଚାଲିଯିବ, ସେତେବେଳେ ତମେ କ'ଣ କରିବ ନା, ନେବ ଯେବେ ମୋତେ କୋକେଇରେ କାଢ଼ି। କୋକେଇ ଅର୍ଥ ଶବର ଆଧାର, ଯେଉଁଥିରେ ଶବକୁ ବୁହା ହେଇକି ମଶାଣିକି ନିଆଯାଏ, ସେ ତାକୁ କହୁଛନ୍ତି କୋକେଇରେ। ଯେତେବେଳେ କୋକେଇରେ ତୁମେମାନେ ମୋର ଶବକୁ କାଢ଼ିକି ନେଇଯାଉଥିବ, ସେତେବେଳେ କ'ଣ କରିବ ନା, ଦେଇଥିବ ତହିଁ ମୋସବ ଶୁଆଇ। ସେଇ କୋକେଇର ଉପରେ ମୋର ଶବକୁ ଶୁଆଇ କ'ଣ କରିଥିବ ନା, ବେନି ପାଶେ ବେନି କରକୁ ଝୁଲାଇ। କର ଅର୍ଥ ହସ୍ତ। ତେଣୁ ଦି ପାର୍ଶ୍ୱରେ ମୋର ଦିଟା ହାତକୁ ଝୁଲାଇକି ରଖିକି ନବ।
କାହିଁକି ନା ଯା ଦେଖି ଜାଣିବେ ଜଗତେ ସମସ୍ତେ ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଯାହାକୁ ଦେଖିକି ସମସ୍ତ ଜଗତର ଜନ ଜାଣିବେ କ'ଣ, ମୁଁ ଆସିଥିଲି ଶୂନ୍ୟ ହସ୍ତରେ ଏବଂ ଫେରିଗଲି ମଧ୍ୟ ଶୂନ୍ୟ ହସ୍ତରେ। ତେଣୁ ଏଇ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ସମଗ୍ର ବିଶ୍ୱକୁ ଜୟ କରିସାରିଲା ପରେ ମଧ୍ୟ ତା ପାଖରେ ଆଉ କୌଣସି ଧରାପୃଷ୍ଠରେ ଜାଗା ମଧ୍ୟ ନଥିଲା ଯାହାକୁ ସେ ଜୟ କରିପାରିବ, ଧରାଖଣ୍ଡ ମଧ୍ୟ ନଥିଲା ଯାହାକୁ ସେ ଜୟ କରିପାରିବେ। ତଥାପି ସେ ଫେରିଗଲେ ଶୂନ୍ୟ ହସ୍ତରେ। ତେଣୁ ସେ ଆସିଥିଲେ ଖାଲି ହାତରେ ଏବଂ ଗଲେ ମଧ୍ୟ ଖାଲି ହାତରେ। ଏହି ମହାବାକ୍ୟ ମନେ ମନେ ହେଜି, ହେଜି ଅର୍ଥ ଗୁଣି ହେବା ଏବଂ ମନେ ରଖିବା। ଏହି ମହାବାକ୍ୟ ମନେ ମନେ ହେଜି ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। କବି ଏଠି ସଚେତନ କରିବା ଉଦ୍ଦେଶ୍ୟରେ କହୁଛନ୍ତି ଏହି ମହାବାକ୍ୟ, ଏଇ ଯେଉଁ ମହାବାକ୍ୟ ସ୍କନ୍ଦର ଯେଉଁ ମହାବାର୍ତ୍ତାଟିଏ ଦେଇ ଗଲେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର, ତାକୁ ମନେ ମନେ ତୁମେମାନେ ଗୁଣି ହୁଅ, ମନେ ମନେ ତାକୁ ଧାରଣ କର। ହେଜ ସତ୍ ଗୁଣ ଭଜ ଲୋଭ ମଦ ତେଜି। ତେଜି ଅର୍ଥ ତ୍ୟାଗ କରିବା ଅର୍ଥରେ। କ'ଣ ନା ସତ୍ୱ ଗୁଣ, ସତ୍ ଗୁଣ ସକଳ ସବୁ ଯାହା ରହିଛି ତାକୁ ତୁମେ ଭଜ କର, ଭଜନ କର, ତାକୁ ଜପ। କାହାକୁ ତ୍ୟାଜ୍ୟ କରି, କାହାକୁ ତ୍ୟାଗ କରି ନା ଲୋଭ ମଦ ତେଜି। ଲୋଭ ଏବଂ ମଦ ତାକୁ ତ୍ୟାଗ କରି ସତ୍ ଗୁଣ ଗୁଡ଼ିକୁ ତୁମେ ଭଜିବାକୁ ଆରମ୍ଭ କରିଦିଅ। ଏଠି ସଚେତନ କରିବା ଉଦ୍ଦେଶ୍ୟରେ କହୁଛନ୍ତି ଅକାରଣେ କିମ୍ପା ତଣ୍ଡେ ଅରକ୍ଷିତ ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ବିତ୍ତ ଅର୍ଥ ଧନ ବା ସମ୍ପତ୍ତି। ଅରକ୍ଷିତ ଅର୍ଥାତ୍ ଅନାଥ ବା ଅସହାୟ। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ। ତଣ୍ଡି ଅର୍ଥ ଶୋଷଣ କରି ବା ଠକି। ତେଣୁ ଅକାରଣରେ ବିନା କାରଣରେ କ'ଣ ପାଇଁ, କିମ୍ପା ଅର୍ଥ କ'ଣ ପାଇଁ, ସେଇ ଅରକ୍ଷିତ ଅନାଥ ଅସହାୟମାନଙ୍କୁ ତୁମେ କଷ୍ଟ ଦେଇ, କଷଣ ଦେଇ, ଠକି, ଶୋଷଣ କରି ଏଇ ଅଳ୍ପ ଦିନ ପାଇଁ ଧନ ସଞ୍ଚୁଅଛ। ବୋଲାଓ ଜଗତେ ସିନା ଲକ୍ଷ ପୋଷି ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ଅର୍ଥାତ୍ ବୋଲାଓ ଜଗତେ, ମାତ୍ର ତମେ କ'ଣ କରୁଛ ନା ଜଗତରେ ନିଜର ସୁନାମ ଅର୍ଜନ କରୁଛ। କ'ଣ ନା ଲକ୍ଷ ପୋଷି। ଲକ୍ଷ ପୋଷି ଅର୍ଥ ଯେ ଲକ୍ଷାଧିକ ଲୋକକୁ ପୋଷେ ବା ପୋଷଣ କରେ। ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ଏଠି ରାଜାମାନଙ୍କୁ, ଜମିଦାର ଗୋଷ୍ଠୀମାନଙ୍କୁ କୁହାଯାଇଛି ଯେ ତୁମେ ଲକ୍ଷ ପୋଷି ନୁହଁ, ବରଂ ତୁମେମାନେ ହେଉଛ ଜଣେ ଜଣେ ଲକ୍ଷ ଶୋଷି। ଏଠାରେ ରାଜାମାନେ ଯେହେତୁ ପ୍ରଜାମାନଙ୍କୁ କଷଣ ଦେଇ, କଷ୍ଟ ଦେଇ ସେମାନଙ୍କୁ ଶୋଷଣ କରୁଥିଲେ, ତେଣୁ କବି ଏଠି ସେମାନଙ୍କୁ ଲକ୍ଷ ପୋଷି କହିବା ବଦଳରେ ଲକ୍ଷ ଶୋଷି କରି ବିଦ୍ରୂପ କରିଛନ୍ତି। ତେଣୁ ତୁମ୍ଭେ ଜଣେ ଜଣେ ହେଉଛ ଲକ୍ଷ ଶୋଷି, ଲକ୍ଷ ପୋଷି ନୁହେଁ। କ'ଣ ପାଇଁ ଲକ୍ଷ ଶୋଷି ହେଇଛ ନା ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାକୁ ଶୋଷଣ। ତେଣୁ କବି କହୁଛନ୍ତି କ'ଣ, ଗଣିକା। ଗଣିକା ଅର୍ଥ ଯେଉଁମାନେ ବେଶ୍ୟା ନାରୀ ବା ବାରବଧୂ, ତାକୁ ଗଣିକା ବା ରୂପଜୀବୀ ବା ଦେହଜୀବୀ, ସେମାନଙ୍କୁ ଗଣିକା ବୋଲି କୁହାଯାଏ। ଓକିଲ ଏବଂ ଆଉ କିଏ ନା ଛାମୁଆ। ଛାମୁଆ ଅର୍ଥ ଯେଉଁମାନେ ତୋଷାମଦିଆ ବା ଯେଉଁମାନେ ଖୋସାମଦିଆ। ତେଣୁ ତୁମକୁ ଯେଉଁମାନେ ଟେକି କରି କହନ୍ତି ତାଙ୍କ କଥା କୁହାଯାଉଛି ଏଠି ଛାମୁଆ ଅର୍ଥରେ। ତେଣୁ ସେମାନଙ୍କୁ ପୋଷଣ, ପୋଷଣ ଅର୍ଥ ସେମାନଙ୍କୁ ପୋଷିତ କରିବା ଅର୍ଥରେ। ତେଣୁ ସେମାନଙ୍କୁ ପୋଷଣ କରିବାକୁ ଯାଇ ତୁମେ ଲାଗି ଅର୍ଥ ତାଙ୍କ ନିମିତ୍ତ। ତେଣୁ କର କିମ୍ପା ପ୍ରଜାଙ୍କୁ ଶୋଷଣ। ତ ସେଥିପାଇଁ ତୁମେ ଏ ଦୁଃଖୀ ପ୍ରଜାଙ୍କୁ କ'ଣ ପାଇଁ ଶୋଷଣ କରୁଛ, ଏ ପ୍ରଶ୍ନ କରିଛନ୍ତି କବି। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି, ରାଶି ପାପ ବିତ୍ତ। ତେଣୁ ପ୍ରଜାଙ୍କ ରକ୍ତରେ, ସ୍ୱେଦ ଅର୍ଥ ଝାଳ, ସ୍ୱେଦରେ ଏବଂ ଲୋତକ, ଲୋତକ ଅର୍ଥ ଲୁହରେ, ଅର୍ଜିତ ଅର୍ଥ ଅର୍ଜନ କରିବା। ତେଣୁ ପ୍ରଜାଙ୍କ ରକ୍ତ, ସ୍ୱେଦ ଏବଂ ଲୋତକରେ ଅର୍ଜିତ ଯେଉଁ ଧନ ବା ଯେଉଁ ସମ୍ପତ୍ତି, ଯେଉଁ ବିତ୍ତ, ତାହା କ'ଣ ନା ଅଭିଶାପ ପାଲଟିଯାଏ। ଅଭିଶପ୍ତ ରାଶି, ରାଶି ପାପ ବିତ୍ତ। ତାହା ଅଭିଶାପଗ୍ରସ୍ତ ବା ଅଭିଶପ୍ତ ରାଶି, ରାଶି ମାନେ ଅସଂଖ୍ୟ ଅସଂଖ୍ୟ ତାହା ପାପର ଧନକୁ ଅର୍ଜନ କରେ। ତେଣୁ ତୁମେ ଧନ ଅର୍ଜନ ନ କରି ପାପ ଅର୍ଜିତ ପାପ ଧନକୁ ତୁମେ ଅର୍ଜନ କରୁଛ। ପ୍ରାୟଶ୍ଚିତେ ବ୍ୟୟ ନକରି ଯତନେ। ପ୍ରାୟଶ୍ଚିତ ଅର୍ଥ ତୁମେ ଯେଉଁ କୃତକର୍ମ କରିଛ ତା ପାଇଁ ତୁମେ ପଶ୍ଚାତାପ ନକରି, ପ୍ରାୟଶ୍ଚିତେ ବ୍ୟୟ ନକରି ଯତନେ ପାପ ଅର୍ଜୁଅଛ ପାପାର୍ଜିତ ଧନେ। ତେଣୁ ପ୍ରାୟଶ୍ଚିତ ନକରି, ପଶ୍ଚାତାପ ନକରି, ବ୍ୟୟ ଅର୍ଥ ଖର୍ଚ୍ଚ କରିବା। ତେଣୁ ଯେଉଁ ପ୍ରାୟଶ୍ଚିତ ରୂପକ କ'ଣ ତୁମେ କରିଥାନ୍ତ ନା ସେଇ
धन को तुम्हें प्रजा हित निमंते विनियोग कर मात्र तुम्हें सही जत्न नक तुम्हें कौन करुच ना से पाप अर्जुत आहुरी अधिक पाप को तुम्हें अर्जन करुच से पाप अर्जित धन द्वारा अर्जु अछ सिना केवल दुष्कृत घृष्टि मुखे ढाली यज्ञ कुंड घृत कौन अर्जन करुछ केवल दुष्कृत अर्जन करुछ दुष्कृत अर्थ पाप तेणु एमती करने द्वारा तुम्हें कौन पुण्य कमाऊना बरं तुम्हें ये तिथि जन को पोषापाई जमती झिंटिका मारी बणी पोषा ठीक से ही न्याय तुम्हें दुखी रंकी प्रजा को मारी तुम्हें यही गणिका यही छामुआ यही वकिल मान पोषा को जाई तुम्हें कौन करुच केवल पाप गुड़ी ही अर्जन करुच तेणु क्यों भली भाव ना घृष्टि मुखे ढाली यज्ञ कुंड घृत घृत अर्थ घी यज्ञ कुंड निमित्त जो घी घृष्टि मुख्य अर्थ घृष्टि अर्थ घुसुरी तेणु घुसुरी मुखरे जमी यज्ञ कुंडर घी ढाली अपात्र रे दान करा जाए ठीक से ही भली भाव में तुम्हें यही दुखी प्रजा ठारू तांको श्रमार्जित धन को कष्ट देई कषण देई अर्जन करी ताको तुम्हें यही भली गणिका वकिल छामुआ मानकर पोषण निमंते तुम्हें कौन करुच ना ताहाको तुम्हें दान करुअछ तेणु यह निश्चित भाव में गोटे अयोग्य प्रशासनर बा अयोग्य राजा बा अयोग्य जमीदारंकर कर्म परि प्रतीयमान हुए जहाँकि प्रकृत रे तुमर पूर्वज मानकर नियम नीति विरुद्ध तेबे पिला माने मो पुणी थरे तृतीय भाग सहित तुम मान पाखरे उपस्थित हेबी आशा तुमको यह निश्चित भाव में कार्य आसीबो। आज पई एतिकी रखुची धन्यवाद।